ମୁଁ ହୃଦୟ କୁମାର ସାମନ୍ତରାୟ ଗର୍ବର ସହିତ କହୁଛି ମୁଁ କୋରାପୁଟିଆ। ମୁଁ ଫେସବୁକକୁ ଆସିବାର କାରଣ ହେଇକି ଯେ ମୁଁ ଏଇ 8-10 ଦିନ ହେଲା ଦେଖୁଛି ସକାଳ ପାଇଲେ ଜଣେ ସମ୍ବଲପୁରିଆ, ସନ୍ଧ୍ୟା ହେଇଗଲେ ଜଣେ କଟିକିଆ। କ'ଣ ଡ୍ରାମା ଚଲେଇଛନ୍ତି ମୁଁ କିଛି ବୁଝିପାରୁନି। ଯେତେବେଳେ ଦେଖିଲେ ସିଏ ତାକୁ ଗାଳି କରୁଛି, ସିଏ ଆକୁ ଗାଳି କରୁଛି। ତାଙ୍କେ ହିଁ ସିନେମା ଜଗତକୁ ବଞ୍ଚେଇକି ରଖିଛନ୍ତି, ସେମାନେ ହିଁ କଳାକାର। ଏବେ ଏତେ ଦିନ ହେଲା କେଡ଼େ ସୁନ୍ଦର ମିଶିକି ଚଲେଇଥିଲେ, କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା ଟଙ୍କେ 2 ଟଙ୍କାର ମ୍ୟାଟର ପାଇଁ ସକାଳ ପାଇଲେ ସିଏ କହୁଛି ସମ୍ବଲପୁରିଆ ଖରାପ, ସିଏ କହୁଛି କଟିକିଆ ଖରାପ। ହେଲେ ଆମେ କୋରାପୁଟିଆ କ'ଣ ପାଇଁ ଏଠି ମୁଣ୍ଡ ଖାଇବ, ଆମର ମୁଣ୍ଡ କାହିଁ ଖାଉଛ ମୁଁ କିଛି ବୁଝିପାରୁନି। କ'ଣ ଆମେ କଳାକାର ନାହିଁ, ଆମେ କଳା ବିଷୟରେ କିଛି ଜାଣିନୁ? ଠିକ୍ ଅଛି, ତମେ ଯଦି ନିଜକୁ ଏତେ କଳାକାର ମନେ କରୁଛ, ତମେ କାହିଁକି କହି ହେଉଛ ଯେ ମୁଁ କଳାକାର? ଯାହାଠି କଳା ଅଛି ସ୍ୱୟଂ ସରସ୍ୱତୀ ତା ପାଖରେ ଅଛନ୍ତି, ତାକୁ ଦେଖେଇବାର କିଛି ଆବଶ୍ୟକ ନାହିଁ ଭାଇମାନେ? ତମେ ସକାଳ ପାଇଲେ ସନ୍ଧ୍ୟା ପାଇଲେ କ'ଣ ଏମିତି ହେଉଛ ମୁଁ ବୁଝିପାରୁନି। ମୁଁ କହିବାର ଅର୍ଥ, ତମେ ଯଦି କଳାକାର ତାହେଲେ ଆସ କୋରାପୁଟ, କୋରାପୁଟ ଆସ, ଦେଖିବ ଆମେ କୋରାପୁଟିଆ କଳା କ'ଣ ରଖିଛୁ, ପରମ୍ପରା କ'ଣ ରଖିଛୁ, ସଂସ୍କୃତି କ'ଣ ରଖିଛୁ। ତମେ ଯେଉଁ ଅପେରା କେତେଟା କରିଦେଇକିରି ନଙ୍ଗଳା ନାଚ କରିଦେଇ କଳାକାର ମନେ କରୁଛ, ସେଇଟା ନାହିଁ। ଯଦି କଳା ଦେଖିବାରଛି କୋରାପୁଟକୁ ଆସ। ତାର ଜ୍ୱଳନ୍ତ ଏକ୍ଜାମ୍ପଲ୍ ହେଉଛି ଗୋଟେ ଦମନ। ଦମନ ସିନେମାରେ ତମେ ନିଜେ ଦେଖିପାରିବ କୋରାପୁଟିଆ ମାନଙ୍କର କଳା କ'ଣ, ସଂସ୍କୃତି କ'ଣ, ପରମ୍ପରା କ'ଣ, ତାହା ଦେଖିଲେ ତମେ ଜାଣିପାରିବ କଳାକାର ଭିତରେ ରହିଥାଏ କ'ଣ। ଏ ସକାଳ ପାଇଲେ ଗୋଟେ ଡ୍ରାମା, ସନ୍ଧ୍ୟା ପାଇଲେ ଗୋଟେ ଡ୍ରାମା। ତମେ ଯଦି କଟକକୁ ଓଡ଼ିଶା କରିଦେଲ, ସମ୍ବଲପୁରକୁ କୋଶଳ ରାଜ୍ୟ କରିଦେଲ, ତାହେଲେ କୋରାପୁଟିଆ ମାନଙ୍କୁ କୋରାପୁଟକୁ ଦଣ୍ଡକାଳୀନ କାହିଁ କରିଦେଉନ? ତାପରେ ଆମେ ଦେଖିବୁ କଳା କ'ଣ। କେତେବେଳେ କୋରାପୁଟ ଲୋକକୁ ସୁଯୋଗ ଦେଉଛ? ତମେ ଗୋଟେ ବଛା କୁଛା 5ଟା କଳାକାର ରହିଛ, ବାସ୍ ତମେ ହିଁ କଳା କରିବ, ତମେ ହିଁ କଳାକାର, ତମେ ହିଁ ସବୁ ଜାଣିଛ। କେବେ କୋରାପୁଟିଆକୁ ସୁଯୋଗ ଦେଉଛ? କେବେ ଦେଉନ। ଖାଲି କୋରାପୁଟିଆକୁ ଡାକୁଛ ତାଙ୍କର ସରଳତାର ଫାଇଦା ଉଠେଇକି, ତାଙ୍କ ଖାନ୍ଦରେ ବନ୍ଧୁକ ରଖିକି ତମେ ବନ୍ଧୁକ ଫୁଟଉଛ। ଓଡ଼ିଶାରେ 30ଟା ଜିଲ୍ଲା ଅଛି, ତମେ ଜାଣିଛ? କେବେ ଚେଷ୍ଟା କରିଛ 30ଟା ଜିଲ୍ଲାକୁ ନେଇକିରି ସେମାନେ ଯେତିକି କଳାକାର ଅଛନ୍ତି ସମସ୍ତଙ୍କୁ ଗୋଟିଏ ଷ୍ଟେଜ୍ରେ ମିଶିବା କେମିତି, କଥା କେମିତି ହେବା, କାହାକୁ କେମିତି ସୁଯୋଗ ଦେବା କେବେ ଚେଷ୍ଟା କରିଛ? ଖାଲି କହିଲେ ଆମେ କଟକ, ଆମେ ହିଁ ଓଡ଼ିଶା, ଆମେ ହିଁ ସବୁ କରିବୁ, ତ ଆମେ ମାନେ ଯିବୁ କୁଆଡ଼େ? ଆମ କ'ଣ କଳାକାର ନାହିଁ? କେବେ ତମେ ଓପେନ୍ ଷ୍ଟେଜ୍ରେ ଡ୍ରାମାଟିଏ କରିଛ? କେବେ କରିନ। କିନ୍ତୁ ମୁଁ ଗର୍ବର ସହିତ କହୁଛି ମୁଁ କୋରାପୁଟିଆ। ଆମେ ଆହ୍ଲାବାଦ ଷ୍ଟେଜ୍ ଯାଇକି କରିଛୁ, କଟକ ଷ୍ଟେଜ୍ରେ ଯାଇକି ଡ୍ରାମା କରିଛୁ, ଅନ୍ୟ ଜଗଦଲପୁର ଯାଇକିରି ଆମେ ଛତିଶଗଡ଼ରେ ଯାଇକି ଡ୍ରାମା କରିଛୁ, କିନ୍ତୁ ତମେ ଡ୍ରାମାଟିଏ କରିପାରିଛ? ନାଟ ହେଉଛି ଆମର କୋରାପୁଟିଆ ମାନଙ୍କର ବହୁତ ବଢ଼ିଆ ଜିନିଷଟା। ତମେ ଆସିକି ଦେଖ ନାଟକ, ତମର ଏଇ ଅପେରା ନୁହେଁ, ଅପେରାକୁ କୁଣେ ରହିଯିବ, ଆମର ନାଟକ ପ୍ରଥମ ଜାଗାରେ ରହିବ। ନାଟକରେ ତମେ ଦେଖିପାରିବ ସରଳତା କ'ଣ, ପରମ୍ପରା କ'ଣ, ସଂସ୍କୃତି କ'ଣ, ଏସବୁ ଜିନିଷ ତାହିଁରେ ପାଇପାରିବ, କିନ୍ତୁ ତମେ ସେଇଟା ଯାକ ଦେଖିପାରିବ ନାହିଁ, କାହିଁକି ତମେ ରହିଲ ସେଇଠି। ତାପରେ ଆଉ ଗୋଟେ ଜିନିଷ ଭାଇ କହିବି, କଥା କହିଲେ ହସ ଲାଗୁଛି କିନ୍ତୁ କହିବାକୁ ବାଧ୍ୟ ହେଉଛି, ଏଇଟା ମୋ ନିଜ ମତ, କିଏ ଦେହକୁ ନେବନି। ତମର ସେଇଠି ଘର ଭିତରେ ପତି ପତ୍ନୀ ଭିତରେ କଳି ଲାଗିଲେ ଦାଣ୍ଡକୁ ବାହାରି ଆଉଛ, କଳାକାରର କ'ଣ ଅସୁବିଧା ହେଲେ ଦାଣ୍ଡକୁ ବାହାରି ଆଉଛ, ତମର ଘର ଭିତର କଥା ଦାଣ୍ଡକୁ ଆଣିକି ଆମକୁ କାହିଁକି ଟେନସନ୍ ଦେଉଛ? ତମର ସେଇ ଟେନସନ୍ ଆମର ଘର ଭିତରେ କଳି ଲାଗିଯାଉଛି, ଆମର ଏଇଠି କ'ଣ କ'ଣ ହେଇଯାଉଛି, କିନ୍ତୁ ଆମର ଦୁଃଖ ବୁଝିବାକୁ କିଏ ନାହିଁ। କିନ୍ତୁ ତମର ହିଁ ଦୁଃଖ ଆମେ ଦେଖିବୁ, ତମର ସୁଖ ଆମେ ଦେଖିବୁ, ତମକୁ ଆମେ ଦେଖିବୁ, ଆମକୁ କିଏ ଦେଖିବ? ତମର ମାଇକି ନା କହିବ ଅଣ୍ଡରା ଖରାପ, ଅଣ୍ଡରା କହିବ ମାଇକି ନା ଖରାପ, ଏଇଟା ହେଉଛି ଆମ କୋରାପୁଟିଆ ଲାଙ୍ଗୁଏଜ୍ ଭାଇ, ଅଣ୍ଡରା ମାଇକିନା। ତମର ସେଇଠି ପତି ପତ୍ନୀ ସ୍ୱାମୀ ସ୍ତ୍ରୀ, ଆମର ଅଣ୍ଡରା ମାଇକିନା, ତମର ତମେ ଲାଗା ଲାଗି ହେଲା, ଆମର ଏଇଠି କି ଢ କୁହ, ଆମକୁ କାହିଁକି ତୁଛାରେ ଟେନସନ୍ ଦେଉଛ? ତେଣୁ କରିକି ମୁଁ ଅନୁରୋଧ କରିବି, ସକାଳ ପାଇଲେ ଏ ଜିନିଷ ଯାକ ସବୁ ଭାଇ ପ୍ଲିଜ୍ ବନ୍ଦ କର, ବନ୍ଦ କର, ଚେଷ୍ଟା କର। ଓଡ଼ିଶା ଏକ, ଆମେ ସମସ୍ତେ ଏକ, ଆମେ କଳାକାର ସମସ୍ତେ ଏକ। ଆଗାମୀ ଦିନରେ ଚେଷ୍ଟା କର, ଓଡ଼ିଶାର ଯେଉଁ 30ଟା ଜିଲ୍ଲା ଅଛି ସେଠିର ସବୁ କଳାକାର ଯେମିତି ଆମେ ଗୋଟେ ମଞ୍ଚରେ ଉପସ୍ଥିତ ହେବା, ଆମର ଭିତରେ ଥିବା ମତ ମତାନ୍ତରକୁ ଦୂର କରିବା, ଆମେ କେମିତି ଆଗକୁ ବଢ଼ିବା, ଆମର କେମିତି ଓଡ଼ିଶା ଆଗକୁ ବଢ଼ିବ। ଭାଇମାନେ, ତମେ କେବେ କୋରାପୁଟ ସିନେମା ଦେଖିଛ? କୋରାପୁଟିଆ ମାନଙ୍କର ସିନେମା କେବେ ଦେଖିଛ? ଦେଖିନ।
थोरे थोरे देखो कोरापुटिया सिनेमा सेथिरे जानिबो कलाकार कोण कला कोण एही कोरापुटर जमी कोण जंगल कोण संस्कृति कोण परंपरा कोण ए सबु जिंस तुम्हें से सिनेमा रे पाई परिबो किंतु तुम्हें ताहा करिवार सुजोग दौ नाह जे कोनसी भाई कोरापुटिया जदि गला तुम ओडिशा तुम कटक तुम भुवनेश्वर को ताहले ताकू तुम्हें सुजोग दौन तुम्हें जो पांच छः कि सात जन अच से ही सिनेमा हम तुमर सिनेमा आम देखू किंतु आमर सिनेमा तुम्हें देख ना अरे भाई थोरे तो देखो आमर कोरापुटिया सिनेमा जानव से अच्छी कौन शिखा जिनस अच्छी कौन देखा जिनस अच्छी कौन आमको बड़ कैमेरा दरकार नहीं आमको पछआड़े बड़ पर्दा दरकार नहीं कलाकार भितर रही कला दरकार तेणु मु गर्वरे कहूँ आमर कोरापुटिया पाखे जो कला अच्छी जो कलाकार मैंने बाहरी तुम्हें लोकलोचन को आणु नह थे आणिक देख थे सुजोग देख यही हॉलीवुड पूरा हल्ई दबू जय कोरापुटिया।